ସମସ୍ତଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରୁଛି ବୋଲି ଆମ୍ଭେମାନେ କି ପ୍ରକାର ଜାଣିବା? ଜ୍ଞାନୀ ସଲୋମନ ଲେଖନ୍ତି ହିତୋପଦେଶ 8 ଅଧ୍ୟାୟ ତାର 13 ପଦ, ସଦା ପ୍ରଭୁଙ୍କ ବିଷୟକୁ ଭୟ, ମନ୍ଦତା ପ୍ରତି ଘୃଣା। ହଁ ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛି ବୋଲି କହୁଛନ୍ତି, କଣ ମନ୍ଦତା ପ୍ରତି ତାଙ୍କର ଘୃଣା ଭାବ ଅଛି? ଯାହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ନୁହେଁ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଘୃଣା ଯୋଗ୍ୟ, ସେଥିପ୍ରତି ତାହାଙ୍କର ଯଦି ଆସକ୍ତି ନାହିଁ, ତେବେ ସେମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି ବୋଲି ତେବେ ଆପଣ ଆମ ପ୍ରଭୁଙ୍କୁ ଭୟ କରୁଛୁ କି? ସମସ୍ତ ମନ୍ଦତା ପ୍ରତି ଆମ୍ଭମାନଙ୍କର ଘୃଣା ଭାବ ଅଛି କି? ଯଦି ଆମ୍ଭମାନଙ୍କର ଘୃଣା ଭାବ ଅଛି, ତେବେ ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କୁ ଭୟ କରୁଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ସେ କଥା କୁହନ୍ତୁ, ବିଶେଷ କରି ପବିତ୍ରତା ଜୀବନ ଯାପନ କରିବା ପାଇଁ, କାରଣ ପବିତ୍ରତା ବିନା ଆମ୍ଭେମାନେ କେହି ଈଶ୍ୱରଙ୍କର ଦର୍ଶନ ପାଇପାରିବା ନାହିଁ।